ବଲାଙ୍ଗୀର ପିପିଲିପାଲି ଛକ ନିକଟରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଏବଂ ବାଇକ୍ ଧକ୍କା ହେବା ଫଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଆଉ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ମୃତ ମହିଳା ଜଣକ ଲକ୍ଷ୍ମୀ ସେଠୀ, ତାଙ୍କ ଘର ସେଲେଡ଼ି ଗ୍ରାମରେ ବୋଲି ଜଣାପଡ଼ିଛି। ନିଜ ଘରୁ ଏକ ବାଇକ୍ ଯୋଗେ ଦୁଇ ଭାଇ ଭଉଣୀ ଜନମୁରା ଗାଁକୁ ଆସୁଥିଲେ। ପିପିଲି ଛକ ନିକଟରେ ବଲାଙ୍ଗୀର ପଟୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ବାଇକ୍କୁ ଧକ୍କା ଦେଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଭଉଣୀ ଲକ୍ଷ୍ମୀ ସେଠୀଙ୍କର ମୃତ୍ୟୁ ହୋଇଛି। ଭାଇ ଶେଷଦେବ ସେଠୀ ଗୁରୁତର ଅବସ୍ଥାରେ ସୋନପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୋନପୁର ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛି।